नमस्कार अर्गसर स्वतंत्र आलोचना अपेक्षार अंत केबे को स्वागत करछि मुजिन भाई बदली रेंगाली ब्रिज रा रेंगाली डैम रंग बदलला हेले बदलनी जो विस्थापित थिले तांको भाग्य जेतेबेले कुआ जाउथिला जे 1984 मसीहारे रेंगाली डैम प्रस्तुत करा गला एवं से ही प्रकल्प पाई पाखापाखी 236 गाँव बा 12,000 रु अधिक परिवार को सेमानकर बासस्थान बा भिटामाटी छाड़ पड़ता सेमाने गोटे जगार जे अन्य जगार स्थानांतर हेले सरकार प्रतिश्रुति देते जे सेमानकु प्रकृतरे सेमानको भिटामाटी बा जदियो छड़े नौचंती ता परिवर्ते सेमानकु अर्थ प्रदान करिवे एवं माने अन्य जगार मध्य स्थानांतर करके विस्थापित करिवा पाई किंतु विधानसभा रे प्रसंग बारंबार उठिछि किंतु सरकार चापी दौचंती आज को 36 वर्ष पूरी किंतु आज पर्यंत भाग्य को आदरी पड़ी विस्थापित तबे कौन थिला पूरा घटना आसंतु रिपोर्ट उपरे नजर पकेबा तापर आलोचना को फेरबा। रेंगाली ब्यारेज रो रंग बदली गलानी हेले भाग्य बदलिलानी विस्थापितंकर 36 वर्ष रे थरु जेबी विस्थापितंक कथा भाबिलेनी सरकार बारंबार विधानसभा रे प्रसंग उठिथिले भी चापी देछंती सरकार ब्यारेज पाई विस्थापित होइथिबा गरीबंकु सहायता रे कुंठा काहेकि 1984 मसीहा अनुगुल रेंगाली ठारे निर्मित हला राज्यर द्वितीय सर्वबृहत ड्याम रेंगाली बहुमुखी बंध योजना मूल लक्ष्य थिला जलरु विद्युत उत्पादन करिबा जोंठी पांचटी जल विद्युत केन्द्ररु 50 मेगावाट विद्युत उत्पादन होछि जो प्रकल्प पाई पाललहड़ा ब्लक 263 गाँव 12,000 अधिक परिवार बासच्युत हेले सेतेबेले भिटामाटी हराइथिबा लोकंक प्रबल विरोध परे पुनः थैतान प्रस्ताव देथिले सरकार एहा भितरे 36 वर्ष बितिछि हेले थरुटे भी विस्थापितंक अनुकंपा राशि कु नै अनुग्रह कलेनी राज्य सरकार ଆଜ୍ଞା ହେଉଛି ଯେତେବେଳେ ରେଙ୍ଗାଲି ଡ୍ୟାମ୍ ଯୋଜନା କଲା ସେତେବେଳେ ବି ଆମେ ବିରୋଧ କରିଥିଲୁ ଯେ ଆମେ ଆମର ଘର ବାସସ୍ଥାନ ଜମିବାଡ଼ି ଛାଡ଼ିକିରି ଆମେ କୌଣସିଠିକି ଯାଇପାରିବୁନି ଆମେ ଏଠୁ ଉଠିଗଲେ ଆମେ ପୋଷାକୀ ହୋଇପାରିବୁନି ବା ପରିବାର ପୋଷିପାରିବୁନି ନିଜେ ପୋଷାକୀରେ ରହିପାରିବୁନି ତା ସତ୍ତ୍ୱରେ ବି ଗଭର୍ଣ୍ଣମେଣ୍ଟ ଆମକୁ ଟଙ୍କା ପଇସା ଦେବ ଏଇସବୁ ଛଳନା କରିକିନି ଗଭର୍ଣ୍ଣମେଣ୍ଟ ଜବରଦସ୍ତି କରିକିନି ଉଠେଇଦେଲା ସେତେବେଳକୁ କିନ୍ତୁ ଉଠେଇଦେବା ସର୍ତ୍ତରେ ସେ ଆମକୁ ଯେଉଁ ଟଙ୍କା ପଇସା ଦେବା ପାଇଁ ମାନେ କହିଥିଲା ସେଇ ହିସାବରେ ଟଙ୍କା ପଇସା ସେମିତି କିଛି ଦେଲାନି ତା ପ୍ରତି ଆଜ୍ଞା ଏକର ପିଛା ଆମକୁ 2,000-3,000 ଟଙ୍କା ସରକାର ଦେଇଥିଲେ 2,000-3,000ରେ ଆଜ୍ଞା ଯଦି ଯେତେ କଷ୍ଟରେ ଆମେ ପଳେଇ ଆଇଛୁ ବୁଢ଼ୀରୁ ଯେମିତି କଷ୍ଟରେ ଆମେ ଆସିଛୁ ସେ କଥା ସେ ପ୍ରଭୁ ହିଁ ଜାଣନ୍ତି ବର୍ତ୍ତମାନ ମଧ୍ୟ ଗଛ ମୂଳେ ରହୁଛୁ ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ନବୀନ ସରକାର ମଧ୍ୟ ଇନ୍ଦିରା ଆବାସ କହିଲେ ଇନ୍ଦିରା ଆବାସ ଦିଆଯିବ ଇନ୍ଦିରା ଆବାସ ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇନୁ ଗଲା ଆଉ ଯେତେ ଆଜ୍ଞା ଲିଜ୍ ବାବଦ ଆଜ୍ଞା ବିଲକୁଲ ଆମକୁ ପଟା ଦେଇନି ବିରୋଧ ସତ୍ତ୍ୱେ ପ୍ରକଳ୍ପ ତିଆରି ହେଲା ବିସ୍ଥାପିତ ହୋଇଥିବା 263 ଗାଁର ଲୋକଙ୍କୁ ଅନୁଗୁଳ ଦେବଗଡ଼ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥଇଥାନ କରାଗଲା ଜାଗା ବାବଦରେ ସରକାର ଶାଗ ମାଛ ଦରରେ ଲୋକଙ୍କୁ ଏକର ପିଛା 2,000-3,000 ଟଙ୍କା ଦେଇଥିଲେ ପୁନଃ ଥଇଥାନ ବାବଦକୁ 6 ଏକର 50 ଡେସିମିଲ୍ ଲେଖାଏଁ ଜମି ଦେବାକୁ ପ୍ରତିଶ୍ରୁତି ରଖିଥିଲେ ଯାହା ଆଜି ଯାଏଁ ପୂରଣ ହୋଇନି ଏକ୍ସଗ୍ରାସିଆ ବାବଦକୁ ଏକର ପିଛା 50,000 ଟଙ୍କା ଦେବା ପାଇଁ କ୍ଷତିଗ୍ରସ୍ତ ପ୍ରଜାଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିଲା ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଲା 2018ରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ 263 ଗାଁର 11,772 ପରିବାରକୁ ଏକ୍ସଗ୍ରାସିଆ ବାବଦରେ କୌଣସି ଅର୍ଥ ପ୍ରଦାନ କରାଯାଇନାହିଁ 2010 ମସିହା ଜୁଲାଇ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଧ୍ୟ ଅନୁକମ୍ପାମୂଳକ ସହାୟତା ନେଇ କୌଣସି ନୀତିଗତ ନିଷ୍ପତ୍ତି ହୋଇପାରିନଥିବା ମନ୍ତ୍ରୀ କହିଥିଲେ ମାତ୍ର 2,982 ଜଣ କ୍ଷତିପୂରଣ ରାଶି ପାଇଥିବା ସରକାର କହିଥିଲେ 2019 ଜୁଲାଇରେ ମଧ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସମାନ ଉତ୍ତର ରଖିଥିଲେ ସ୍ଥାନୀୟ ବିଧାୟକ ବିସ୍ଥାପିତ ପରିବାର ପିଛା 50,000 ଟଙ୍କା ଦେବା ନେଇ ଯେଉଁ ଦାବି ରଖିଥିଲେ ସେ ନେଇ କୌଣସି ନିଷ୍ପତ୍ତି ହୋଇପାରିନଥିବା ମନ୍ତ୍ରୀ କହିଥିଲେ କର ପିଛା 50,000 ଟଙ୍କା ମୁଁ ବିଧାନସଭାରେ ମଧ୍ୟ ତାକୁ କ୍ୱେଶ୍ଚିନ୍ କରିଥିଲି କିନ୍ତୁ ସରକାରଙ୍କ ପାଖରେ ଯେଉଁ ଖବର ଅଛି ସରକାର କିଛି ନିଷ୍ପତ୍ତି ନେଇନଥିଲେ ବାସଚ୍ୟୁତ ଭାଇମାନେ ସରକାରଙ୍କୁ ପ୍ରପୋଜାଲ୍ ଦେଇଥିଲେ ଏକର ପିଛା 50,000 ଦେବା ପାଇଁ ଯାହା ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଜ୍ଞାତସାରରେ ଅଛି ଏବଂ ସରକାରଙ୍କର ପାଖରେ ବିଚାରାଧୀନ ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରଙ୍କ ସହିତ କଥାବାର୍ତ୍ତା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି
କିପରି ଭାବରେ ସେମାନେ ତାଙ୍କର କ୍ଷତିପୂରଣ ପାଇପାରିବେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ପାଲଡ଼ାର ଯେଉଁମାନେ କ୍ଷତିଗ୍ରସ୍ତ ନିର୍ବାଚନର ଲୋକ ଅଧିବାସୀ ଅଛନ୍ତି ତାଙ୍କ ପ୍ରତି ଅନ୍ୟାୟ ନ କରାଯାଉ। ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ, ସରକାର ଯେଉଁଟା ଡିକ୍ଲାର କରିଦେଲେ ସେ 50,000 ଟଙ୍କା ତୁରନ୍ତ ତାଙ୍କୁ ଦିଆଯାଉ ଏବଂ କିଛି ଲୋକଙ୍କର ସ୍ଥାୟୀ ବାସଗୃହ ପାଇଁ ପଟ୍ଟା ପ୍ରଦାନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ତେଣୁ ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତୁ, ତାହେଲେ ଆଗାମୀ ଦିନରେ ୟା ପାଇଁ ଆନ୍ଦୋଳନ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି ସରକାର, କିନ୍ତୁ ବିସ୍ଥାପିତଙ୍କ ଅନୁକମ୍ପା ରାଶି କଥା ଆସିଲା ବେଳକୁ ଅର୍ଥ ନାହିଁ, ନା ଟଙ୍କାଟିଏ ଦେଲେ ସରକାର, ନା ମିଳିଲା ପ୍ରତିଶ୍ରୁତି ମୁତାବକ ଜମିପଟା। ତଥାକଥିତ ବଡ଼ ବଡ଼ ନିଷ୍ପତ୍ତି ନେଇପାରୁଥିବା ସରକାର ରେଙ୍ଗାଲି ବିସ୍ଥାପିତଙ୍କୁ ସହାୟତା ଦେବାରେ କାହିଁକି ନୀତିଗତ ନିଷ୍ପତ୍ତିରେ ବିଳମ୍ବ କରୁଛନ୍ତି? 36 ବର୍ଷ ଯଦି ଯଥେଷ୍ଟ ହେଲାନି ଅନୁକମ୍ପାମୂଳକ ସହାୟତା ନେଇ, ଆଉ କେତେଦିନ ଦରକାର ଜଳ ସମ୍ପଦ ମନ୍ତ୍ରୀଙ୍କୁ? ସେ ନେଇ ସେ ସ୍ପଷ୍ଟ କରିବା ଦରକାର। କାହିଁକି ରେଙ୍ଗାଲି ବିସ୍ଥାପିତଙ୍କୁ ଏଯାଏଁ ବର୍ଦ୍ଧିତ ହାରରେ ମିଳିଲାନି କ୍ଷତିପୂରଣ? କ୍ଷତିପୂରଣ ପାଇଁ କୋର୍ଟର ଆଶ୍ରୟ ନେଇଥିବା 2930 ପରିବାରର ସ୍ଥିତି କ'ଣ? କାହିଁକି ସରକାରଙ୍କ ଦୃଷ୍ଟିକୁ ଆସୁନି ବିସ୍ଥାପିତଙ୍କ ଦୁଃଖ? ବଳକା ବିଦ୍ୟୁତ ରାଜ୍ୟରେ ବିଦ୍ୟୁତ ପ୍ରକଳ୍ପ ପାଇଁ ବିସ୍ଥାପିତ ପରିବାରଙ୍କ ଦୁଃଖ ବର୍ତ୍ତମାନର ଜଳ ସମ୍ପଦ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆସିବ ତ? ଅନୁଗୁଳ ରେଙ୍ଗାଲିରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ ଦର୍ଗଷ୍ଟିନ। ଆପଣ ରିପୋର୍ଟ ଉପରେ ନଜର ପକାଇଲେ, କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଯିବା, ସେଠାରେ କ'ଣ ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିବା। ଏବଂ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ଦାସ, ଯୋଡ଼ି ହୋଇଛନ୍ତି ପାଲଡ଼ାରୁ। ତପନ, ଜାଣିବାକୁ ଚାହିଁବା ଯେଉଁଭଳି ଭାବରେ ବିସ୍ଥାପିତମାନେ ବର୍ତ୍ତମାନ ସ୍ଥିତିରେ ଅଛନ୍ତି, ତାଙ୍କ ସ୍ଥିତି କ'ଣ? 2930 ପରିବାର ଚିନ୍ମୟୀ, ଯେଉଁଭଳି ଭାବରେ ରେଙ୍ଗାଳି ଯେଉଁ ଜଳଭଣ୍ଡାରର ଗୋଟେ ପରିକଳ୍ପନା କରାଗଲା ଏବଂ ତା'ର ଗୋଟେ ବାସ୍ତବ ରୂପ ମଧ୍ୟ ଦିଆଗଲା, ଏଥିରେ ଅନେକ ଲୋକ ଯେଉଁମାନେ କି ସେହି ଅଞ୍ଚଳରେ ସେତେବେଳେ ରହୁଥିଲେ ସେମାନେ ସେତେବେଳେ ସେମାନଙ୍କର ସେ ଯେଉଁ ଭିଟାମାଟିକୁ ଛାଡ଼ିକି ଆସିଥିଲେ, ସରକାରଙ୍କ ପକ୍ଷରୁ ସେମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପ୍ରତାରଣା ପାଲଟିଥିଲା, କାହିଁକିନା ଯେଉଁ ଢଙ୍ଗରେ ସେଠିକାର ଯେଉଁ ଲୋକମାନେ ରହିଥିଲେ, ଯେଉଁ ଅଧିବାସୀମାନେ ରହିଥିଲେ, ଯେଉଁ ମୂଳ ବାସିନ୍ଦା ମାନେ ରହିଥିଲେ, ସେମାନେ ଯେହେତୁ ନିଜ ଭିଟାମାଟି ସେଠାରେ ସେତେବେଳେ ଛାଡ଼ିବା ପାଇଁ ଚାହୁଁନଥିଲେ, କାହିଁକିନା ହୁଏ ଏଇଟା ସାମଗ୍ରିକ ଭାବେ ହୁଏ, ବ୍ୟକ୍ତିଗତ ଭାବେ ହୁଏ ମଧ୍ୟ, ଯେ କୌଣସି ଲୋକ ମଧ୍ୟ ନିଜ ଭିଟାମାଟି ଛାଡ଼ିବା ପାଇଁ ସେତେଟା ରାଜି ହୁଅନ୍ତି ନାହିଁ, କିନ୍ତୁ ଯେହେତୁ ଗୋଟେ ବୃହତ ସ୍ୱାର୍ଥ ଦୃଷ୍ଟିକୋଣରୁ ଗୋଟେ ପ୍ରକଳ୍ପ ନିର୍ମାଣ ହେଲା ଏବଂ ଲୋକମାନେ ସେତେବେଳେ ବିରୋଧ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ବିରୋଧ କଲେ ସତ୍ତ୍ୱେ ମଧ୍ୟ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦିଆଗଲା, ସେ ଯେତେବେଳେ ଭିଟାମାଟି କଥା କୁହାଯାଏ, ଯେକୌଣସି ଲୋକ ହୁଅନ୍ତୁ, ଆମେ ହଉ ବା ଆପଣ ହୁଅନ୍ତୁ, କେହି ବି ରାଜି ହେବେନି ନିଜର ଜାଗାକୁ ଛାଡ଼ି ଅନ୍ୟ ଜାଗାରେ ରହିବା ପାଇଁ, କାରଣ ସିଏ ରହିଥିବା ଜାଗାରେ ସେ ଯେତିକି କମ୍ଫର୍ଟେବୁଲ ଜୋନ୍ରେ ରହିଛନ୍ତି ତାଠୁ ହୁଏତ ଆଉ କେଉଁଠି ହେଇପାରିନଥାଏ, ଯେଉଁଥିପାଇଁ କି ସେମାନେ ରାଜି ହୁଅନ୍ତିନି। କିନ୍ତୁ ରାଜି ହେଲେ, ଯେହେତୁ ରାଜ୍ୟର ସ୍ୱାର୍ଥ ରହିଛି ସମସ୍ତଙ୍କର ସେଥିରେ ଭଲ ହେବା ପାଇଁ, ଯେହେତୁ ପରିବାରମାନେ ତ୍ୟାଗ ଦେଇଛନ୍ତି, ତାଙ୍କ ଭିଟାମାଟିକୁ ତ୍ୟାଗ ଦେଲେ, 36 ବର୍ଷ ଆଜି କି ପୁରିଗଲାଣି, କିନ୍ତୁ କାହିଁକି ସରକାର ତାଙ୍କ କଥା ଶୁଣିଲେନି? ସେମାନେ କିଭଳି ସ୍ଥିତିରେ ରହୁଛନ୍ତି? ନିଶ୍ଚିତ ପକ୍ଷେ ଦେଖନ୍ତୁ, ମୁଁ ଚିନ୍ମୟୀ, ମୁଁ ସେଇ କଥା ହିଁ କହୁଥିଲି। ଆପଣ ଯଦି ସ୍ଥିତି କଥା କହିବେ, ଆପଣ ଜାଣି ରଖିବା ଦରକାର, ଯେତେବେଳେ ରେଙ୍ଗାଳି ଜଳ ଭଣ୍ଡାର ପ୍ରକଳ୍ପ ନିର୍ମାଣ ହେଲା ଏବଂ ସେଠିକାର ଯେଉଁ ବିସ୍ଥାପିତମାନେ ରହିଲେ, ଯେଉଁମାନେ ଭିଟାମାଟି ଛାଡ଼ିଲେ, ସେମାନଙ୍କୁ 3ଟି ସ୍ଥାନରେ ବିଶେଷ ଭାବେ ରଖାଯାଇଥିଲା, ଯାହା ସୂଚନା ରହିଛି ଅନୁଗୁଳ ଜିଲ୍ଲାର ପାଲହଡ଼ା ଅଞ୍ଚଳରେ, ସମ୍ବଲପୁର ଜିଲ୍ଲାର କିଛି ଲୋକଙ୍କୁ ସେଠାରେ ରଖାଗଲା ଏବଂ ଆଉ କିଛି ଲୋକମାନଙ୍କୁ ଦେବଗଡ଼ ଜିଲ୍ଲାରେ ମଧ୍ୟ ରଖାଗଲା। ତେଣୁ ମୋଟାମୋଟି ଭାବେ ଏଇ 2-3ଟି ଜିଲ୍ଲା ଭିତରେ ସେମାନଙ୍କୁ ରଖାଗଲା, କିନ୍ତୁ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମୁଁ ଆଉ ଥରେ ମଧ୍ୟ ରିପିଟ୍ କରୁଛି, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ସ୍ଥିତି ଆମେ ବର୍ତ୍ତମାନ ରହିଛୁ ଚିନ୍ମୟ ଈଶ୍ୱରନଗର ଅଞ୍ଚଳରେ, ପାଲହଡ଼ା ବ୍ଲକର ଈଶ୍ୱରନଗର ଗ୍ରାମ ପଞ୍ଚାୟତରେ ରହିଛୁ, ଯେଉଁଥିରେ କି ବୁଢ଼ି ଅଞ୍ଚଳର, ଯେଉଁ ରେଙ୍ଗାଳି ବୁଢ଼ି ଅଞ୍ଚଳର ଅଧିବାସୀମାନେ ରହୁଛନ୍ତି। କ୍ୟାମେରା ପର୍ସନ ମନୋଜ ଆପଣଙ୍କୁ ସେ ଚିତ୍ର ଦେଖେଇବେ, ସେ ଅଧିବାସୀମାନେ ବର୍ତ୍ତମାନ ସେ ଗାଁର ଯେଉଁ ଚୌପାଡ଼ି ରହିଛି, ସେ ଗାଁର ଚୌପାଡ଼ିରେ ଅନେକାଂଶରେ ସେମାନଙ୍କର ଏଠାରେ ବର୍ତ୍ତମାନ ସମୟ ମିତୁଛି, ଏଠାରେ ଜୀବନ ଜୀବିକାର କୌଣସି ସେଭଳି ସାଧନ ନାହିଁ। ସେମାନେ ଯେହେତୁ ତାଙ୍କର ଯେଉଁ ମୂଳ ଭିଟାମାଟି ଥିଲା ସେଠାରେ, ହୁଏତ ସେମାନେ ଚାଷବାସ କରୁଥିଲେ ବା ଅନ୍ୟାନ୍ୟ ଯାହା ଥିଲା, ଯାହା ପୈତୃକ ସମ୍ପତ୍ତି ଥିଲା, ସେଠାରେ ସେମାନେ ତାଙ୍କ କାମ କରୁଥିଲେ। ବର୍ତ୍ତମାନ ଯେଉଁ ଦୀର୍ଘ ବର୍ଷ ହେଲାଣି ଆସିକି ସେମାନେ ଏଠାରେ ରହିଛନ୍ତି, ଅନେକାଂଶରେ ଯାହା ମୋ ପାଖରେ ସୂଚନା ରହିଛି, ଅନେକ ଲୋକଙ୍କୁ ସେମାନଙ୍କର ବର୍ତ୍ତମାନ ଯାଏଁ ପଟ୍ଟା ମିଳିପାରିନାହିଁ, ଆଉ ଯେଉଁ ଏକ୍ସଗ୍ରାସିଆ କଥା କୁହାଯାଉଥିଲା ଯେ ସେ ଲୋକମାନଙ୍କୁ 50,000 ଲକ୍ଷ ଟଙ୍କା ଏକର ପିଛା ଦିଆଯାଉ, ଯେଉଁ ଡିମାଣ୍ଡ ରହିଥିଲା, ସେ ଡିମାଣ୍ଡଟା ଆଜି ମଧ୍ୟ ରହିଛି, କିନ୍ତୁ ଡିମାଣ୍ଡ ରହିଥିବା ସତ୍ତ୍ୱେ ରାଜ୍ୟ ସରକାର ସେମାନେ
ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ପୂରଣ କରିପାରିନାହାନ୍ତି ବର୍ତ୍ତମାନ ଯାଏଁ। ତେଣୁ ସେଇ କ୍ଷୋଭ ବର୍ତ୍ତମାନ ଯାଏଁ ଲୋକମାନଙ୍କ ଭିତରେ ରହିଛି। ଲୋକମାନେ ଆଜି ବି ଦାବି କରୁଛନ୍ତି ଯେ ସେମାନଙ୍କୁ ସେମାନଙ୍କର ଯେଉଁ ଏକ୍ସଗ୍ରାସିଆ ଯେଉଁ ଅର୍ଥରାଶି ଯେଉଁ ସେମାନଙ୍କର ଆଲୋଚନା ହୋଇଥିଲା, ଏ ନେଇ ବିଧାନସଭାରେ ମଧ୍ୟ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆଲୋଚନା ହୋଇଛି। ତେଣୁ କୌଣସି ଫଳପ୍ରଦ ହୋଇନି, ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ରହିଛନ୍ତି ବୁଢ଼ି ଅଞ୍ଚଳର ଅଧିବାସୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କ ନାଁ ଆଜ୍ଞା? ଆଜ୍ଞା, ଆମେ ଯେଉଁ ଆସିଥିଲୁ ରେଙ୍ଗାଳି ଯୋଜନାରୁ, ଏଇ ଆମର ବିଜୁ ପଟ୍ଟନାୟକ ସିଏ ଯାହା ଭାଷଣ ଦେଇଥିଲେ ସେ ଭାଷଣରେ କିଛି ପ୍ରତିକାର ନାହିଁ। ସିଏ କହିଲେ ଯେ ଏଠେ ଯେଉଁପରି ଖାଉଥିଲେ ଜମି ବାଡ଼ି ଚାଷ କରିକିରି ଶାଗ ମାମୁରି, ସେହିପରି ହେଠେ ତିଆରା ଯାଉ ଉଠା ଯାଉ, ସେଇ କଥା ନେଇକରି ଆମେ ଆନ୍ଦୋଳନ କରିଥିଲୁ। ଆଉ ଆନ୍ଦୋଳନଟାକୁ ଆମର ସେ ନିକ୍ଷେପ କରିକିରି ସେ ଆମକି ଜୋରଦାର ମାଡ଼ଛାଟ କରି ଡାଇରେକ୍ଟ ଆମକି କହିଲା ତୁମେ ଏତିକି ଟଙ୍କା ନିଅ, ଟଙ୍କା ବୋଲେ ଏକର ପ୍ରତି 4,000 ଆଉ ଏକର ପ୍ରତି 2,000 ଏମିତି ତିନି କିସମରେ ଆମକି ଦେଲେ। ଆମକି ଦେଲେ ଯେତେବେଳେ ଆଣିଲେ ଆମକି ହେଠୁ ଭାଙ୍ଗିକିରି ଘର ଦ୍ୱାର ଯେତେବେଳେ ଆଣିଲେ ଏ ଜାଗାରେ ଜଙ୍ଗଲ ହୋଇପଡ଼ିଥିଲା, ଆମ ଆଖିରୁ ଲୁହ ଖସୁଥିଲା, କ'ଣ କରିବୁ ଏ ଜଙ୍ଗଲ ଜାଗାରେ। ଏ ଡାଳକୁରିଆ ଦେଇକିରି ରହିଲୁ, ରହିକିରି ସେ ଆସ୍ତେ ଆସ୍ତେ ପୁଣି ଘର କଲୁ, ଏଇ ଘର କଲୁ, ଛଣ ଛାଇଁଲୁ, ଏ ଛଣ କୁଟା ଛାଇଁକିରି ଏଇଠି କାଳଯାପନ କରୁଛୁ। ଯଦି ଦେଲା ବା ଜମି ତିଆରି ଦେଲାନି, ଜମି କାହିଁକି ତିଆରି ଦେଲାନି, ସିଏ କହୁଥିଲା ମୁଁ ତିଆରି ଜମି ଦେବି, ତିଆରି ବି ଜମି ଦେଲାନି। ଏମିତି ଆପଣ ଆସିକିରି ଆମେ ଏଇ ଜାଗାରେ ରହିଛୁ, ଏତେ କଷ୍ଟ ଏତେ ଦୁଃଖ କହିଲେ କ'ଣ ହେବ। ଯେତେବେଳେ ଟାଇମରେ ଆମେ କହୁଥିଲୁ ଆମ ବିଟା ମାଟି ଆମେ ଛାଡ଼ିବୁନି, ସିଏ ଆମକୁ କମ୍ ମାଡ଼ଛାଟ କରିନି, କମ୍ କମ୍ ଆମକୁ ସେ ଗୁଳି ଫାୟାରିଂ କରିନି, ଗୁଳି ବୁଲେ ବାର୍ଦ୍ଧ ଦ୍ୱାରା ଆମକୁ ଅନ୍ଧକାର ଦିଶିଗଲା, ସେଥିଯୋଗୁଁ ଆମେ ଡରେ ପଳେଇଲୁ ଆଉ ରାଜି କରିଲୁ। ଏପର୍ଯ୍ୟନ୍ତ ଆମର ଘର କରିବାକୁ ଟଙ୍କା ଦେଲାନି, ଜମି ତିଆରିବାକୁ ବି କହିଲା ଜମି ତିଆରିବାକୁ ଟଙ୍କା ଦେବୁ, ତଥାପି ଟଙ୍କା ଦେଇନି। ଆପଣ କ'ଣ କରିବୁ, ଆମେ ଏଇ ଅବସ୍ଥାରେ ଆସିଛୁ। ଆଉ ଯାହା ସରକାର ଆମକୁ ଭଣ୍ଡେଇ ଭଣ୍ଡେଇ ଆଣିଲେ ଭଗବାନ ଜାଣେ, ଆଜି ସୁଦ୍ଧା ବି ଆମେ ପେଟକୁ ଦାନା ପାଉନୁ। ଏଇ ଖୁଣି ପ୍ରଭୁ ଦେଇଛନ୍ତି, ସରକାର କିନ୍ତୁ ଚାଉଳ ଯୁଡ଼ିଏ ଯୁଡ଼ିଏ ମଞ୍ଜୁର କରିଦେଇଛନ୍ତି, ତାହି ବି କହୁଛୁ। ବିଷ୍ଣୁ ପ୍ରକାଶ ଚିନ୍ମୟ, କ୍ଷୋଭ ସିଧାସଳଖ ଆମେ ଦେଖୁଥିଲେ, ସିଧାସଳଖ ଶୁଣୁଥିଲେ, ଯେଉଁଭଳି ଭାବେ ସେତେବେଳେ ଲୋକଙ୍କୁ ଡରାଗଲା, ଧମକାଗଲା ଭିଟାମାଟି ଛାଡ଼ିବା ପାଇଁ, ସେମାନେ ଭିଟାମାଟି ଛାଡ଼ିଲେ ଏବଂ ଏଇ ଅଞ୍ଚଳରେ ସେ ଯାହା କହୁଥିଲେ ସମଗ୍ର ଅଞ୍ଚଳ ଜଙ୍ଗଲ ଥିଲା, ସେମାନେ ନିଜ ଉଦ୍ୟମରେ କରିଛନ୍ତି, ଆଉ କିଛି ଲୋକ ମଧ୍ୟ ରହିଛନ୍ତି, କ'ଣ ଆପଣମାନେ ଚାହୁଁଛନ୍ତି ବର୍ତ୍ତମାନ? ଆଜ୍ଞା, ରେଙ୍ଗାଳି ବନ୍ଧ ଯେତେବେଳେ ହେଲା ସେତେବେଳେ ଆମେ ଜାଣିଛୁ ଯେ ଆମକୁ କମ୍ପନସେସନ୍ ବ୍ୟବସ୍ଥା କରାଗଲା, ହେଲେ ଆମର ଯେଉଁ ଭିଟାମାଟି ଥିଲା ସେଇଟାକୁ ତିନି ଭାଗରେ ନିଆଗଲା। ପ୍ରଥମ ଏଇଟା ହେଲା ପଡ଼ିଆ ଜମି, ଆଉ ମଧ୍ୟମ ଜମି, ଆଉ ଯେଉଁ ଅଉଲ ଜମି। ଆମର ତ ଅଉଲ ଜମି ନଥିଲା, ହେଲେ ଯେଉଁ ଅଉଲ ଜମି ପ୍ରତି 4,500, ମଧ୍ୟମ ଜମି ପ୍ରତି 3,500, ଆଉ ପଡ଼ିଆ ଜମି ପ୍ରତି 2,500। ହେଲେ ସେଇ ହିସାବରେ ଆମକୁ ପଇସା ଦେଲେ, ଆଉ ଲିଜ୍ ଦେବାକୁ ତିନି ପର୍ଯ୍ୟାୟ କରାଗଲା, କେଉଁ ପର୍ଯ୍ୟାୟବାଲା କରି ଝାଉ କାଟିକି ଦେଲେ, ଆଉ ଯେଉଁ ତାପରେ ଆଉ ଅନ୍ୟମାନଙ୍କ ପାଇଁ ମନ ଇଚ୍ଛା ପଡ଼ିଆ ଜାଗା ନିହାତି ଯେଉଁ କରାଗଲା, ସେ ଜାଗାକୁ ଲୋକ ଗଲେନି। ତାପରେ ଯେଉଁ କମ୍ପନସେସନ୍ କଥା, ସେଇଟା ଯିଏ ସେତେବେଳେ ଚାଲାକ ଥିଲା ଯିଏ ଜାଣିପାରିଲେ ସିଏ କୋର୍ଟରେ କେସ୍ କରନ୍ତୁ। ମୁଁ ତ ସାମଗ୍ରୀ କଥା, ଏବେ ଆପଣମାନେ କ'ଣ ଚାହୁଁଛନ୍ତି? ଏବେ ଆମେ ଚାହୁଁଛୁ ଆମର ଯେଉଁ ଦାବି ଥିଲା 50,000 ପଇସା ସେଇଟା ଆମକୁ ଦେଲେ ଆମେ କିଛି କିଛି ହେଲେ ଯେଉଁ ସୁଧାରତୁ। ଆଉ ଯେଉଁ ଦାବି ରହିଥିଲା ସେ ଦାବି ପୁନର୍ବାର ଉତ୍ଥାପନ ହେଇଛି, ଆମେ ସିଧାସଳଖ ଆଲୋଚନା କରିବା। ଚିନ୍ମୟୀ ମୋ ସହିତ ରହିଛନ୍ତି ଆମର ପାଲଡ଼ାର, ଚାହିଁବି ତପନ କିଛି ସମୟ ଅଟକାଇବାକୁ ଚାହିଁବି, ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଦେଖୁଛନ୍ତି, ତାଙ୍କୁ ମଧ୍ୟ କିଛି ସୂଚନା ଦେବାକୁ ଚାହିଁବି। ବାସ୍ତବିକ ଭାବେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କ ମନରେ କୋହ ରହିଛି, କହିବା ସମୟରେ କିଭଳି ଭାବରେ ତାଙ୍କ ଆଖିରୁ ଲୁହ ମଧ୍ୟ ଝରୁଛି, ବୋଧହୁଏ ଆପଣ ଅନୁଭବ କରିପାରୁଥିବେ କିନ୍ତୁ ସରକାର କେମିତି ଅନୁଭବ କରୁନାହାନ୍ତି, ଏ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ 36 ବର୍ଷ ଯେତେବେଳେ 36 ମିନିଟ୍ ବା 36 ସେକେଣ୍ଡରେ ଆମେ
ଅନୁଭବ କରୁଛେ, କିନ୍ତୁ ସରକାର କାହିଁକି 36 ବର୍ଷ ହେଲାଣି ଅନୁଭବ କରୁନାହାନ୍ତି? ତପନ, ଆଲୋଚନାକୁ ଆଗକୁ ବଢ଼ାଇବା, ଜାଣିବି ପ୍ରତିକ୍ରିୟା ନେବାକୁ ଚାହିଁବି। ତପନ, ଲୋକଙ୍କ ପ୍ରତିକ୍ରିୟା ନେବା। ହଁ, ନିଶ୍ଚିତ ଭାବେ ଲୋକଙ୍କ ପ୍ରତିକ୍ରିୟା ନେବା, ଆମେ ଆଲୋଚନା ବି କରୁଥିଲେ। ତେବେ ଯେହେତୁ ଏ ଯେଉଁ ସାମଗ୍ରିକ ରିପୋର୍ଟ ଆମର ଯେଉଁ ଲୋକାଲ ପ୍ରତିନିଧି ଯିଏ ରହିଛନ୍ତି ହରିଶ୍ଚନ୍ଦ୍ର ଦାସ ଉପସ୍ଥାପନ, ତାଙ୍କ ସହିତ ଟିକେ ଆଉଥରେ ବିସ୍ତୃତ ଆଲୋଚନା, ବିସ୍ତୃତ ସାମଗ୍ରିକ ଜିନିଷଟାକୁ ଆପଣ କିଭଳି ଦେଖୁଛନ୍ତି ହରିଶ? ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ତ ଲୋକମାନଙ୍କର ଯେଉଁ ସ୍ଥିତି ଦେଖିଲୁ ତାହା ଅତ୍ୟନ୍ତ ଦୟନୀୟ ସ୍ଥିତି ଥିଲା। ତାଙ୍କର ଅଭିଯୋଗ ବାରମ୍ବାର ସେ ଅଭିଯୋଗ କରୁଥିଲେ ଆମ ପାଖରେ କି ଯେତେବେଳେ ଆମେ ସେଇଠି ବସବାସ କରୁଥିଲୁ, ଆମର ଭିଟାମାଟି ଥିଲା, ଆମେ ସେଇଠି ଚାଷବାସ କରିକି ଆମର ଜୀବନଯାପନ ବିତାଉଥିଲୁ, ଆମର ସୁନ୍ଦର ପରିବାର ଥିଲା, ତ ସରକାର ଆମକୁ ଜୋର ଜବରଦସ୍ତି କରିକି ସେଇଠୁ ଆମକୁ ତଡ଼ିଦେଲେ। ଯେତେବେଳେ ଆମେ ଏହାକୁ ବିରୋଧ କରୁଥିଲୁ, ପୋଲିସ ଲାଠିମାଡ଼ ମଧ୍ୟ ଆମକୁ ଦେଇଥିଲେ, ଏବଂ ଯେତେବେଳେ ମାନେ ସେହି ସମୟରେ ବିରୋଧ କରୁଥିଲେ, ସରକାରଙ୍କର ଯେଉଁ ପ୍ରତାରଣା ଥିଲା ସେ ଅତ୍ୟନ୍ତ ଦୁଃଖଦାୟକ ଥିଲା। ତ ଲୋକମାନେ ଭୟଭୀତ ହୋଇକି ସେହି ସମୟରେ ସେ ଜାଗା ଛାଡ଼ିଥିଲେ, ଏବଂ ସରକାର ସେମାନଙ୍କୁ ସେହି ସମୟରେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି ଯେତେବେଳେ ସେମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି, ସେହି ସମୟରେ ସେମାନଙ୍କୁ 6.5 ଏକର ଲେଖା ଜମି ଦିଆଯିବ ଏବଂ ସେମାନଙ୍କୁ ସୁନ୍ଦର ଘର ଯୋଗାଇ ଦିଆଯିବ। ଏବଂ ରେଙ୍ଗାଳି ବୁଡ଼ି ଅଞ୍ଚଳରେ ଯେଉଁ ରେଙ୍ଗାଳି ଆମର ପ୍ରୋଜେକ୍ଟ ରହିଛି, ବିଦ୍ୟୁତ ଯେଉଁ ପ୍ରୋଜେକ୍ଟ ରହିଛି, ସେଇଠି ସେମାନଙ୍କୁ ଚାକିରି ମଧ୍ୟ ଯୋଗାଇ ଦିଆଯିବ, କିନ୍ତୁ ତାହା କୌଣସି କ୍ଷେତ୍ରରେ ବି ଦେଖିବାକୁ ମିଳିନି, କୌଣସି ଲୋକଙ୍କୁ ଚାକିରି ଦିଆଯାଇନି, ଏଭଳିକି ବର୍ତ୍ତମାନ ବି ଲୋକମାନଙ୍କୁ ଘରଟିଏ ମିଳିନି କି ଜମି ପଟ୍ଟାଟିଏ ମିଳିନି କି ସରକାରଙ୍କର ପ୍ରତ୍ୟେକଟି ପ୍ରତିଶ୍ରୁତି ପାଣିର ଗାଳ ପାଲଟିଛି। ଇଏ ହରିଶ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ମୋ ପାଖରେ ଯାହା ସୂଚନା ରହିଛି, ଅନେକ ସମୟରେ ଯେତେବେଳେ ବିଧାନସଭା ନିର୍ବାଚନ କଥା କୁହନ୍ତୁ ବା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ସେତେବେଳେ ପାଲଡ଼ା ଅଞ୍ଚଳର ସମାକୋଇ କଥା ଉଠେ, ବୁଢ଼ୀ ଅଞ୍ଚଳର ଲୋକଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ଖୋଦ ମୁଖ୍ୟମନ୍ତ୍ରୀ ମଧ୍ୟ ମୋ ପାଖରେ ଯାହା ସୂଚନା ରହିଛି କୌଣସି ମିଟିଂରେ ମଧ୍ୟ ଆସିକି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିକି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି, 50,000 ଟଙ୍କା ଲେଖାଏଁ ଏକ୍ସଗ୍ରାସି ହିସାବରେ ଦିଆଯିବ, କିନ୍ତୁ ତାହା ଫଳପ୍ରଦ ହେଉନାହିଁ, କିଭଳି ଦେଖୁଛନ୍ତି? ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2010 ମସିହାରେ ଏହି ବାବଦରେ ଯେତେବେଳେ ବିଧାୟକ ପାଲଡ଼ା ବିଧାୟକ ଉପସ୍ଥାପନା କରିଥିଲେ ବିଧାନସଭାରେ, ତ ୟାକୁ ନେଇକି ଏକ ବୈଠକ କରାହେଇଥିଲା। ବୈଠକରେ କହିଥିଲେ କି ଏହାର ଗୁରୁତ୍ୱ ଭାବେ ବିଚାର କରାଯାଉଛି ଏବଂ ଏହାକୁ ନିଶ୍ଚିନ୍ତ ଭାବରେ ଆମେ ଶୁଣିବୁ, କିନ୍ତୁ ଏହା ଅତ୍ୟନ୍ତ ଦୁଃଖର ବିଷୟ କି ବର୍ତ୍ତମାନ ସୁଦ୍ଧା ଯେଉଁ ଆମର ଲୋକମାନେ ରହିଛନ୍ତି ତାଙ୍କର କୌଣସିଟି କଥାକୁ ସରକାର ଗୁରୁତ୍ୱ ଭାବେ ନେଇନାହାନ୍ତି। ଠିକ୍ ଅଛି, ଆମେ ଆଉ କିଛି ବୁଢ଼ୀ ଅଞ୍ଚଳର କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, ଆପଣଙ୍କ ନାଁ କ'ଣ? ମୋ ନାଁ ଲକ୍ଷ୍ମଣ ନାୟକ। ଆଚ୍ଛା, ଆପଣ ଆପଣ କେତେ ବର୍ଷ ହେଲାଣି ଏଇ ଅଞ୍ଚଳରେ ରହୁଛନ୍ତି? ଆମେ ଆସିଛୁ 1980 ମସିହାରେ, ତାପରେ ଏଠିକି ଆସିଲାଣି 40 ବର୍ଷ ହେଇଗଲାଣି, କିନ୍ତୁ ଏଇ 40 ବର୍ଷ ଭିତରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କୌଣସି କିଛି ଫଳପ୍ରାପ୍ତ ହେଇନି, ଯେହେତୁ ସରକାର ଆମକୁ କହିଥିଲେ ଯେ ମାନେ ଏକର ପିଛା ତୁମର ଭାରପ୍ରାପ୍ତ ଯାହା ତାହାକୁ ଦିଆଯିବ, କିନ୍ତୁ ଏକର ପିଛା ଓଲ୍ ଜମି ଯେଉଁଟା ଶାରଦ ଏକ ତାକୁ ଦିଆହେଲା 4,500, କିନ୍ତୁ ଆର ତା ତଳନ୍ତିଆ ଜମି 2 ନମ୍ବର ଯେଉଁଟା ସେଟାକୁ 2,500 ଦିଆହେଲା, ଆରଟା ଆଉ ଛୋଟିଆଟା ଯେଉଁଟା ଏଇ ଯେ ମୋ ଛୋଟିଆ ପଦା ଗୁଡ଼ା ଗୁଡ଼ାକ ସେଇଟା କହିକା 1,000 ନେଖା ପତ୍ର ଦିଆହେଇଥିଲା। ମୂଳ କଥା ହେଲା ଆପଣମାନଙ୍କର ଯେଉଁ ଜମିଗୁଡ଼ିକ ନିଆଗଲା, ଯେଉଁ ବିଭିନ୍ନ କିସମର ଜମିଗୁଡ଼ିକ ନିଆଗଲା ତାକୁ ଠିକ୍ ହିସାବରେ ଆପଣମାନେ ପଇସା ପାଇଲେନି, ଇଏ ହେଲା ପ୍ରଥମ ଅଭିଯୋଗ। ଦ୍ୱିତୀୟ ଅଭିଯୋଗ ହେଲା ଆପଣମାନଙ୍କର ଥଇଥାନ କଥା, ଆପଣମାନଙ୍କୁ ଯେଉଁ ବାସଗୃହ ଦେବା କଥା, ଜମି ପଟା ଦେବା କଥା, ଅନେକ ଆମେ ଶୁଣୁଛୁ ଯାହା ଅଭିଯୋଗ ମଧ୍ୟ ଆସୁଛି ଯେ ଅନେକ ଲୋକ ଘର ପଟା ମଧ୍ୟ ପାଇନାହାନ୍ତି, ଘର ମଧ୍ୟ ପାଇନାହାନ୍ତି। ଆମକୁ ସରକାର ଯେଉଁ ଜମି ଦେଇଛନ୍ତି ଆଜି କିଛି ନହେଲେ ଗୋଟେ ମାଇଲ ବାଟ, ଗୋଟେ 2 ମାଇଲ ରାସ୍ତାରେ ଏମିତି ଗୋଟେ ପଦାଟେ, ଗୋଟେ ଖାଲଟେ, ଗୋଟେ ଢିପାଟେ, ଗୋଟେ ପାହାଡ଼ଟେ ଏମିତି ଦିଆହେଇଛି, କିନ୍ତୁ ସେ ଜମିର କିଛି ଥଳକୂଳ ନାହିଁ। ଲୋକମାନଙ୍କର ମାନେ ପଟା ଦିଆହେଲା ବୋଲି କୁହାହେଲା, କିନ୍ତୁ ଲଟେରୀ ସିଷ୍ଟମ୍ କରିଦେଲେ ଯେ ଯାହା ଭାଗ୍ୟରେ ଯାହା ପଡ଼ିପାରିଲା, ଆଉ ଯଦି ପଡ଼ିଲା ସେ ଜମି ସେ ଲୋକମାନେ ଗରିବ ଲୋକମାନେ ସେଗୁଡ଼ାକ ବି ସେ ସଜେଇ ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ଏମିତି ଦୁଃଖ ଅବସ୍ଥାରେ ରହିଛନ୍ତି, ଆଉ ପାଣି ବି ଅଭାବ ରହୁଛି ସବୁବେଳେ, ଆଉ ଗରିବ ଲୋକ ବି ବହୁତ ହୀନ ଅବସ୍ଥାରେ ରହିଛନ୍ତି। ଆଚ୍ଛା, ଏଠି ବର୍ତ୍ତମାନର ଯେଉଁ ଲୋକଙ୍କର ଯେଉଁ ଜୀବନ ଜୀବିକାଟା କେମିତି କ'ଣ ସବୁଦିନ କରନ୍ତି, ଏଠି କେମିତି କ'ଣ ଚଳୁଛନ୍ତି, ଖାଉଛନ୍ତି, କିଏ ଚାଷ କରୁଛନ୍ତି, କିଏ ତ ମାନେ ଏଇ ଆମର ପାଲଡ଼ା ଦବଡ଼ିକି ଯିବା ଆସିବା କରିକି ସେ କାମ ଧାମ କରିକି ଚଳୁଛନ୍ତି ଆଉ। ଆଚ୍ଛା, ଆପଣଙ୍କର ଆପଣ କ'ଣ ଭାବୁଛନ୍ତି, ସରକାର ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କଲେ ନାହିଁ, ଆମ ନିର୍ବାଚନ ସମୟରେ ଯେତେବେଳେ ଆସୁଛି ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ପାଲଡ଼ା, ସେତେବେଳେ ମଧ୍ୟ କହିଛନ୍ତି ଯେ ବୁଢ଼ୀ ଅଞ୍ଚଳ ଲୋକଙ୍କର ସମସ୍ୟାର ସମାଧାନ ହେବ, 50,000 ଟଙ୍କା ଦିଆଯିବ, କିନ୍ତୁ ବର୍ତ୍ତମାନ ଯାଏଁ ଆପଣମାନେ ପାଇଲେ ନାହିଁ। ତାପରେ ସେ କ'ଣ ହେଇଛି ସାର୍, ଏଇ ଯେଉଁ ପୁରୀ ଅଞ୍ଚଳ ଟଙ୍କା ଦେବା କଥା କହିଥିଲେ ସେ ଟଙ୍କା ଏପର୍ଯ୍ୟନ୍ତ ବି ଦେଖାନାହିଁ, ସରକାର ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆଉ ଯେତେ ଯନ୍ତ୍ରୀ ମନ୍ତ୍ରୀ ଆସୁଛନ୍ତି ଆଜ୍ଞା ଆଶ୍ୱାସନା ଦେଇ ଚାଲିଛନ୍ତି, ଆଉ ଏମିତି ଏମିତି ଆମର ବୁଢ଼ୀ ଅଞ୍ଚଳ ବୁଢ଼ା ବୁଢ଼ୀ ରାଗ କେତେ, ଯେତେବେଳେ ଆଣିକିରି ଟ୍ରକ୍ରେ ଛାଡ଼ିଦେଲା ଆଜ୍ଞା, ଏଇ ଆମର କେଉଁଠି ସ୍କୁଲରେ ରୁଟି ଦୁଦି ଫରା ଦେଇକିରି
ତାପରେ ଘୁଗୁନି ଟିକେ ଟିକେ ଦେଇକରି ଛାଡ଼ି ଦେଇକି ଜଙ୍ଗଲରେ ଗାଡ଼ିରେ ପଳାଇଗଲା। ଲୋକମାନେ ଯେଉଁ ଅବସ୍ଥା ହେଇଛନ୍ତି ସେଇଟା ପ୍ରଭୁ ଜାଣନ୍ତି। ଆଉ ଯେଉଁ ଠେଙ୍ଗା ମାଡ଼ ଖାଇଛନ୍ତି କେତେ ବୁଢ଼ା ବି ହିନ୍ଦ୍ରିଗିରି ବି ମରିଗଲା, ବୁଢ଼ା ବୁଢ଼ୀ ମରିଯାଇଛନ୍ତି। ନିଶ୍ଚିତ ପକ୍ଷେ ଦେଖନ୍ତୁ ଚିନ୍ମୟୀ, ମୁଁ ମୋ ନାଁ ଲକ୍ଷ୍ମଣ ନାୟକ। ମୁଁ ଆଜ୍ଞା ମାନେ 1960 ଚାକିରି କଲି ରେଙ୍ଗାଳି ଡ୍ୟାମ୍ରେ, ରିଗର ଥିଲି। ସେଇ ରିଗରରେ ମୁଁ ଯେତେବେଳେ କଲି, ତାପରେ 1931 ମାନେ 1914 ମୁଁ ରିଟାୟାର୍ଡ଼ ହେଲି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ପେନ୍ସନ୍ ବି ମାନେ ଦିଆହେଉନି। ଇଏ ଗୋଟିଏ ଗୋଟିଏ ସମସ୍ୟା ନୁହେଁ ଚିନ୍ମୟୀ, ଆପଣ ଦେଖିବେ ବୁଢ଼ୀ ଅଞ୍ଚଳ ଯେଉଁ ବିଭିନ୍ନ ଜାଗାରେ ଯେଉଁମାନେ ବର୍ତ୍ତମାନ ଯେହେତୁ ସେମାନେ ସେଗ୍ରିଗେଟ୍ ହୋଇକି ରହିଛନ୍ତି, ବିଭିନ୍ନ ସ୍ଥାନରେ ସେମାନଙ୍କୁ ରଖାଯାଇଛି, ଯେଉଁଭଳି ପରିସ୍ଥିତିରେ ସେମାନେ ଭିଟାମାଟି ଛାଡ଼ିଛନ୍ତି, କେଉଁଠି ବନ୍ଧୁକ ଚାଳନା ହେଇଛି, କେଉଁଠି ଲାଠିମାଡ଼ ହେଇଛି, ଟ୍ରକ୍ରେ ବୁହା ହେଇଛି ସେମାନଙ୍କୁ, ସେମାନଙ୍କ ବାସ୍ତବିକ ଭାବରେ ସେମାନଙ୍କୁ ଜମିପଟା ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛନ୍ତି ବିସ୍ଥାପିତ ମାନେ, ସେମାନଙ୍କୁ ଜମିପଟା ମିଳିଛି ନା ନାହିଁ, ନା ପୁନର୍ବାର ଯଦି ସରକାର ଉଠାଇ ଦିଅନ୍ତି କେଉଁଠିକି? ହଁ ନିଶ୍ଚିତ ପକ୍ଷେ ଦେଖନ୍ତୁ ଚିନ୍ମୟୀ, ଏ କଥାଟା ବି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଜମିପଟା ମିଳିଛି କିନ୍ତୁ ଯେଉଁ ସଂଖ୍ୟାରେ ସେଠାରେ ଲୋକମାନଙ୍କୁ ବିସ୍ଥାପିତ କରାଯାଇଛି ସେହି ଅନୁପାତରେ ପଟ୍ଟା ମିଳିନାହିଁ। ଧରନ୍ତୁ 100% ଧରନ୍ତୁ ଯଦି ସେଠି ହେଇଛି ବିସ୍ଥାପନ ହେଇଛି, ତେବେ ସେହି ଅନୁସାରେ ସେମାନଙ୍କୁ ସେ ଥଇଥାନ ଆଳରେ ଯେଉଁ ପଟ୍ଟା ଜମି ଦିଆଯିବା କଥା, ଯାହା ବା ପଟ୍ଟା ଦିଆଯିବା କଥା, ସେ ପଟ୍ଟା ଅନେକ ଯେଉଁ ରହିଛନ୍ତି ବର୍ତ୍ତମାନ ଯେଉଁ ବୁଢ଼ୀ ଅଞ୍ଚଳ ଲୋକମାନେ, ସେମାନେ ବର୍ତ୍ତମାନ ସେ ପଟ୍ଟା ପାଇନାହାନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ଜଙ୍ଗଲ ଏରିଆରେ ତାଙ୍କୁ ନେଇକି ଛାଡ଼ି ଦିଆଗଲା, ଯାହା ଆମେ ଆଲୋଚନା କରିଥିଲୁ ଲଟେରୀ ମାଧ୍ୟମରେ ଛାଡ଼ି ଦିଆଗଲା, ଯେ ଯିଏ ଯେଉଁ ହିସାବରେ ରହିବେ ତେଣୁ ସେହି ହିସାବରେ ସେମାନେ ରହିଛନ୍ତି। ତେଣୁ ମୋଟାମୋଟି ଯଦି ସେମାନଙ୍କ ପାଖରେ ବର୍ତ୍ତମାନ ପଟ୍ଟା ନାହିଁ, ତେଣୁ ସେମାନଙ୍କୁ ବର୍ତ୍ତମାନ ଧରାଯିବ, ସେମାନେ ଭୂମିହୀନ ଅବସ୍ଥାରେ ମଧ୍ୟ ରହିଛନ୍ତି। ଆଉ ଗୋଟେ କଥା ଚିନ୍ମୟ ସୂଚନା ଦେବା ପାଇଁ ଚାହିଁବି, ଦୀର୍ଘ ସମୟ ଧରିକି ଏଇ ଅଞ୍ଚଳରେ ମୁଁ ଯାହା ଲକ୍ଷ୍ୟ ମଧ୍ୟ କରୁଥିଲି, ଅନେକ ଯେଉଁ ସରକାରଙ୍କର ଯୋଜନା ରହିଛି, ଅନେକ ଆବାସ ଯୋଜନା କଥା କୁହନ୍ତୁ, ଅନେକ ଫେସିଲିଟେଡ୍ ଯେଉଁ ଲୋକମାନଙ୍କ ପାଇଁ ରହିଛି ବ୍ୟବସ୍ଥା ରହିଛି, ସେହା ମଧ୍ୟ ବର୍ତ୍ତମାନ ଯାଏଁ ପହଞ୍ଚି ପାରିନି। ଯାହା ଏକ ବର୍ତ୍ତମାନ କହିଲେ ମାନେ ସେମାନଙ୍କ ଉପରେ ଆଉ ଗୋଟେ ମାନେ ମାଡ଼ ସଦୃଶ ହେଇଛି। ତେଣୁ ମୋଟାମୋଟି ଭାବେ ସରକାରଙ୍କର ଯେଉଁଭଳି ଭାବେ ଦୃଷ୍ଟି ରହିବା କଥା, ବୁଢ଼ୀ ଅଞ୍ଚଳର ଅଧିବାସୀମାନଙ୍କୁ ଯେଉଁଭଳି ଭାବେ ପ୍ରାୟୋରିଟି ଦେବା କଥା ସେମାନଙ୍କ କ୍ଷେତ୍ରରେ, ତାହା ଉଲ୍ଲଙ୍ଘନ ହୋଇଛି ନିଶ୍ଚିତ ପକ୍ଷେ। ଚିନ୍ମୟୀ, ନିହାତି ଭାବରେ ତପନ, ଯେଉଁ କଥା ବାସ୍ତବିକ ଭାବେ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲେ ଯେ କିଭଳି ତାଙ୍କ ମନରେ ଦୁଃଖ ରହିଛି, କଷ୍ଟ ରହିଛି, 36 ବର୍ଷର ଦୁଃଖକୁ ଛାତିରେ ଚାପିକି ସେମାନେ ଧରିଛନ୍ତି, ଯେଉଁଭଳି କହଭରା କଣ୍ଠରେ କହୁଛନ୍ତି ଯେ ବାସ୍ତବିକ ଭାବରେ ଯେତେବେଳେ ଛାଡ଼ି ଦେଇଗଲେ ସେତେବେଳେ ରୁଟି ଏବଂ ଗୋଟିଏ ଘୁଗୁନି ସହିତ ହିଁ ଛାଡ଼ି ଦେଇ ଯାଇଥିଲେ, ଯେ କହିଥିଲେ ତୁମେ ଯେଉଁ ହିସାବରେ ଯିଏ ରହିପାରିବ, ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଗୁଳିମାଡ଼ କଥା କହୁଛନ୍ତି, ଲାଠି ଚାଳନା କଥା କହୁଛନ୍ତି, ଗୋଟେ ଲୋକ ତା ଭିଟାମାଟିକୁ ଛାଡ଼ୁଛି, ତାର ଯେତିକି ଭାବାବେଗ ସେଠି ଜଡ଼ିତ ହୋଇଥିବ ତାକୁ ସରକାର ବୁଝିନାହାନ୍ତି। ତ ହୁଏତ ସରକାର ଯଦିଓ ତାଙ୍କୁ କିଛି ମାତ୍ରାରେ ଅର୍ଥ ଦେଇଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହଁ, କାରଣ ସେମାନେ ଭିଟାମାଟିକୁ ଛାଡ଼ୁଛନ୍ତି ଏବଂ ପ୍ରତିଶ୍ରୁତି ଦେଇଥିଲେ, 50,000 ଟଙ୍କା କଥା କହିଥିଲେ, ଘର କଥା କହିଥିଲେ ଏବଂ ଜମି ତିଆରି ଜମି କଥା କହିଥିଲେ, କିନ୍ତୁ କୌଣସି ଦିଗରେ ଯଦି ଦେଖିବା ସରକାର ସବୁ ଦିଗରେ ସେମାନଙ୍କୁ ଅବହେଳା କରି ରଖିଛନ୍ତି। 36 ବର୍ଷ ହୋଇଗଲାଣି, ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନା ମଧ୍ୟ ତାଙ୍କ ପାଖରେ ନାହିଁ। କିଭଳି ଭାବରେ ଲୋକମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସବୁଠୁ କଷ୍ଟ ଲାଗୁଛି ଦେଖିଲେ ଯେ ବାସ୍ତବିକ ଭାବରେ ଯେଉଁମାନେ ଯେଉଁ କଥା କହୁଥିଲେ ଯେ କିଛି ଏମିତି ଲାଠି ଚାଳନା ହୋଇଥିଲା ଯେଉଁଥିପାଇଁ କିଛି ଲୋକ ରହିଥିଲେ, ବୁଢ଼ାବୁଢ଼ୀ ରହିଥିଲେ, ଯେଉଁମାନଙ୍କର ଜୀବନ ମଧ୍ୟ ଯାଇଛି। ଇଏ ହେଉଛି ସବୁଠୁ ଲଜ୍ଜାର ବିଷୟ ଯେ ସରକାର କିଭଳି ଭାବରେ ଏମିତି ଖେଳିପାରୁଛନ୍ତି ଗରିବ ଅସହାୟମାନଙ୍କର ଭାବବେଗ ସହିତ। ତପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଲୋକମାନେ ସେଠି ଏତେ ଦୁଃଖରେ ରହିଛନ୍ତି, ଦୁର୍ଦିନରେ ଦିନ କାଟୁଛନ୍ତି, କିନ୍ତୁ ତାଙ୍କ କଥା ସରକାର ବୁଝୁନାହାନ୍ତି, 36 ବର୍ଷ ହୋଇଗଲାଣି। ତେବେ ସରକାରଙ୍କୁ ଏତିକି ତ ନିହାତି ଅତ୍ୟନ୍ତ ଆମେ କହିବା କାର୍ଯ୍ୟକ୍ରମ ମାଧ୍ୟମରେ ତୁରନ୍ତ ସେମାନଙ୍କ ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ସେମାନଙ୍କର ଅସୁବିଧାକୁ ଦୂର କରନ୍ତୁ। ସମସ୍ୟା ରହିଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।